ସାଙ୍ଗମାନେ ଆପଣମାନଙ୍କ ପାଖରେ ଯଦି କିଛି ମୁହୂର୍ତ୍ତ ଟାଇମ୍ ମିଳୁଛି ସେଇ ଟାଇମ୍ରେ ଗାଁ ପାଖରେ କିଛି ଫେଷ୍ଟିଭାଲ୍ ହଉ କି ଯାହା ବି ହଉ ବାପା ମାଆଙ୍କୁ ଟିକେ ଧରିକି ବୁଲାନ୍ତୁ। ତାଙ୍କ ଖୁସିରେ ଖୁସି ହୁଅନ୍ତୁ। ସେ ଖୁସି ଜୀବନରେ କେବେ ପାଇବେନି। ମୋର ଯିବା ବାଟରେ ପଡ଼ିଲା ଦେଖିବା ମୋ ବୋଉ କ'ଣ କିଣୁଛି। ଦେଖିବା କ'ଣ କିଣୁଛି ଚାଲିଛି ଗୋଟେ ପରେ ଗୋଟେ ଦୋକାନ ଚାଲିଛି। ମୀନା ବଜାର ଯାଉ ଯାଉ ବୋଉ ଫାଷ୍ଟ ଖେଳନା ଦୋକାନରୁ ପହଞ୍ଚିଗଲା ଭାଇ ପୁଅ ପାଇଁ ଖେଳନା କିଣିବା ପାଇଁ। ଖେଳନା ଚଏସ୍ ହେଲା, ଦୁଇଟା ଖେଳନା କିଣିଦେଲୁ। ତାପରେ ନିଜ ପାଇଁ ଗୋଟେ ଡେଲି ୟୁଜ୍ ପାଇଁ ଗୋଟେ ଚପଲ କିଣିଲା। ଚପଲ କିଣି ସାରିଲା ପରେ ବାହାରିଲା ଆଉ କିଛି ଅନ୍ୟ ଜିନିଷ କିଣିବା ପାଇଁ। ଗୋଟେ ପରେ ଗୋଟେ ଜିନିଷ ଖାଲି କିଣି ଚାଲିଛି। ଗୋଟେ କିଣି ସାରିଲା ପରେ ଚାଲିଛି କିନ୍ତୁ କହି ଚାଲୁ ଚାଲ ଜିହାରି ଚାଲ ଜିହାରି। ବୋଉ ଆଉ କ'ଣ କିଣିବ ତାର ମନ ପଡ଼ୁନି, ଭାବୁଛି ଆଉ କ'ଣ ନେବି। ବୋଉ ଯାହା ଆଉ ସପିଂ କରିଥାନ୍ତା ମୁଁ କହିଲି କି ବୋଉ ମୋ ଫୋନ୍ ସୁଇଚ୍ ଅଫ୍, ଚାର୍ଜ ସରିଗଲା। ଯେହେତୁ କ୍ୟାସ୍ ନେଇନଥିଲି ଫୋନ୍ ପେ ଯାହା କରୁଥିଲି ସେଇ ଖୁସିରେ ଆମେ ଘରକୁ ଚାଲିଲୁ, ଫୋନ୍ ସୁଇଚ୍ ଅଫ୍।